ଗାଇଜ୍ ଆମର ଏଠି ବାର୍ଥଡେ ଚାଲିଛି ତ ଚାଲନ୍ତୁ ବାର୍ଥଡେ ସେଲିବ୍ରେସନ କେମିତି ହେଉଛି ଦେଖିବା। କାଇଁ ଯେ ବାର୍ଥଡେ ଝିଅ କାଇଁ ବାର୍ଥଡେ କେକ୍ କଟା କଟା ହେଲାଣି ବଣ୍ଟି କାଇଁ ବଣ୍ଟି କେ ବଣ୍ଟି କାଇଁ ବଣ୍ଟି ବଣ୍ଟି କଟ ଏଇ ବଣ୍ଟି ଏଇ ଛୁଆର ବାର୍ଥଡେ ହେଉଛି ମହମତୀ ଗୁଡ଼ାକ ବଣ୍ଟି ହାପି ବାର୍ଥଡେ ବଣ୍ଟି ହାପି ବାର୍ଥଡେ ସବୁ ବେଲୁନ ବଟଲ ଗାଇଜ ଆମର କେକ୍ କଟା ସରିଗଲା କେକ୍ ଏଠି ନେଇକି ପଳେଇଲେ ହଁ ଏଠି ଆମର ଏଠି ଏ ୟୁଟ୍ୟୁବରେ ଅପଲୋଡ ହବ ଇଏ ଇଏ ଅନୁଷ୍ଠିତ ହେଲା ଏବେ ତୁ ଢୋଲ ବଜେଇବୁ ନା ଆଜି ଇଏ ବଲ ବଜେଇବ କହ କିସ କହ ମୋବାଇଲ କେହି ଯାଉଛି ଏଠି ଆମର ସବୁ କ୍ୟାମେରାମ୍ୟାନ ବହୁତ ଉପରେ ଅଛନ୍ତି ଆଉ ଗୋଟେ କିସ କହ ଇଏ ହନି ସିଂର ଫ୍ୟାନ୍ ଇଏ ଗୀତ ଗାଇବ ହନି ସିଂ ଗୀତ ଗା ମିଲିନିୟର ଗା ଆଉ କିସ କରିବା ତ ଗାଇଜ ଆମର ସବୁ ଉତ୍ତମ ହେଉଛି ହେପଟେ ଭାଇ ଆସୁଛି କେକ୍ କାଟୁଛି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆମକୁ କୋଟି ମଧ୍ୟ ଅନେଇ ଦିଅନ୍ତୁ ଆଉ କହ ଆଉ କିସ କହ ଅଧା ଅଧା ତ ଆମର ରୋଷେଇ ହେଇକି ହଉଥିଲା ରୋଷେଇ କାମ ସବୁ ସରିଯାଇଛି ଏବେ ଚୁଲିର ନିଆଁ ଅଛି ଗୋଟେ ବହୁତ ବଡ ପଏଣ୍ଟ ତ ଏବେ ସବୁ କେକ୍ କଟା ସରିଗଲା ଖାଇବା ବ୍ୟବସ୍ଥା ହବ ଏମାନଙ୍କର ଆମର ତମ ପକା ସରିଲା ଏମାନେ ସବୁ ବସିଗଲେ ଖାଇବା ପାଇଁ ଏମାନଙ୍କର ଖାଇବା ଆସିବ ଦିଆଗଲା ପତର ଯିଏକି ଯୁକ୍ତି ଦେଉଛନ୍ତି ବଣ୍ଟି ବାର୍ଥଡେରେ ବଣ୍ଟି ଖାଇବା କଥା ନୁହଁ ନା ହଁ ଏବେ ବାର୍ଥଡେରେ ସମସ୍ତଙ୍କୁ ଖାଇବା ଦିଆ ହେଇଗଲା ସାର ଖାଉଛନ୍ତି କଣ ଖାଉଛନ୍ତି କୁହନ୍ତୁ ଆମେ ନା ହଁ ଆମେ ଚିକେନ ବିରିୟାନୀ ମଟନ ଖାଉଛେ ସେ ଭାଇ ବହୁତ ସ୍ପେଶାଲ ତାଙ୍କ ପାଇଁ ଚିକେନ ବିରିୟାନୀ ରଖାଯାଇଛି ଆଉ ଇଏ ପିଲାଙ୍କ ପାଇଁ ରଖାଯାଇଛି ପୁରୀ କ୍ଷୀରି ଭୋଗ ତରକାରୀ ଏଇ ତରକାରୀ ଦିଆହଉଛି ଖାଇଲୁ ନା ତୁ ଇଏ ଛୁଆ ବୁଲିକି ନେଉଛୁ କୋଉଠି କ୍ୟାମେରା ଏବେ ବର୍ଥଡେ ବୟ ବସିଛନ୍ତି ହଇ ଏବେ ଆସୁଛି ପରୀ ଓ ମୀରା ଓ ମୀରା ଏବେ ଇଏ ହଉଛି ଇଏ ଯେ ମୀରା ଆସୁଛି ଏବେ ଏଇ ଆଇଟମ ସହିତ ଆଉ କିସ ଦରକାର କହ କେକ୍ ଦରକାର ନା କେକ୍ ଆସୁଛି କେକ୍ ଦିଅଙ୍କୁ କେକ୍ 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 ବାଣ୍ଟ କେକ୍ ଗାଇଜି ଇଏ ସବୁ କେକ୍ ପାଇଛନ୍ତି କିନ୍ତୁ ବହୁତ ଚିଟିଂ କରୁଛନ୍ତି କାହାର କିସ ଦରକାର ମତେ କହିବ ମୁଁ ଆଣିକି ଦେଇଦେବି କେକ୍ ତ କେକ୍ କହିବା ଆଇଲା କେକ୍ ତ ହେଇଟି ଆଉ ଏଇ ଛୁଆଟା ଦବୁ ତ ଗାଇଜି ଆମର ଗାଁରେ ଏମିତି ବାର୍ଥଡେ ସେଲିବ୍ରେସନ କରାଯାଏ କେକ୍ କେମିତି କଟାଗଲା ଆପଣ ଦେଖିଥିବେ ଆଉ ଏବେ ଏମିତି ଖାଇବା ବ୍ୟବସ୍ଥା କରାଯାଇଛି ଇଏ ହେଲା ମିଷ୍ଟର ନନ୍ଦ ଯିଏକି ୱେଟିଂରେ ଅଛନ୍ତି ଖାଇବେ ପଛର ହେଲା ସମସ୍ତଙ୍କର ଖାଇବାର ଅନ୍ତିମ ସମୟ ମାନେ ଖାଇବା ଶେଷ ଉପରେ ତ ସମସ୍ତଙ୍କ ଖାଦ୍ୟ ଶେଷ ହେବାର ଲାଗିଛନ୍ତି ଏଠି ଏଠି ଏମାନେ ପୁରୀ ମାଗୁଛନ୍ତି ଏମାନେ ତରକାରୀ ସେମାନେ ଉପରେ ଖାଉଛନ୍ତି ଏଇଟା ଆମ ଘର ଲୋକ ପାଗୁଲାଇ ଇଏ ଜ୍ୟୁତି ଆଇଲେ ହେବଟେ ହେବଟେ ଆମ ଘର ଲୋକ ହେବ ଅଛନ୍ତି ଇଏ ହଉ ପୁରୀ ବାଟି
ଆମର ପରିବାର ସମସ୍ତେ ଖାଉଛନ୍ତି ପିଲାମାନେ ସବୁ ପଳେଇଛନ୍ତି ପିଲା ଭିତରେ ଏଇ ଝିଅଟା ଖାଲି ଏଇଠି ଅଛି ଆଉ ବଣ୍ଟି ମହାରାଜ ଏଇଠି ବସିଛନ୍ତି ଯାହାର ବାର୍ଥଡ଼େ ଥିଲା ଆଜି